इवनिंग फ्रेंड्स एबे मु जाउची यूपी करी होई बोली आउ एठी झियो सब मु काटी गुटा देछि झियो करिवो आज यूपी यूपी नियो तो टॉप प्राइमम टा एटा आउ मु अंडा देके आज करूची आउ ताको एठी मु सिजेई देके छाणी देली चाउमिन टाइप रो करी बोली भाबिली आज आउ एमती करले भलो लागे सेति पे एमती कर दउची आउ मु करबि कहथली पुनी झियो चली आसला मामा मु कर देबे आउ ताको यूपी कोनो करिया पे बहुत भलो लागे आउ देखंतु एठी करै बसै देलिनी के नै एटा आइसो करै एटा बोली मु एटा बसै देछि आउ ऑल आइसो हले अलगा करै रे करिया पे इच्छा हुइनी आउ सेति पे ए करैटा हि बसै छि आउ से त टमाटर काटि नउ छि आउ यूपी ଏଇଟା ଅଲଗା ଟେଷ୍ଟ ଟପ୍ ପ୍ରାଇମ୍ ଅଲଗା ଟେଷ୍ଟ ସବୁର ମ୍ୟାଗିର ବି ଅଲଗା ଅଲଗା ଟେଷ୍ଟ ଏବେ ତ ବହୁତ ନୁଡ଼ଲ୍ସ ବାହାରିଲାଣି ଆଉ ସବୁ ନୁଡ଼ଲ୍ସର ଟେଷ୍ଟ ବହୁତ ଅଲଗା ଅଲଗା ଲାଗେ ଆଉ ଦେଖନ୍ତୁ ଏଠି ମୁଁ ପିଆଜ ଦେଇଦେଲି ତେଲ ଗରମ ହେଲା ପରେ ପିଆଜ ପକାଇ ଦେଉଛି ତାପରେ ପିଆଜ ସାଙ୍ଗରେ ମିଶାଇ ହେଇଛି ଆଳୁ ମୁଁ ମିଶାଇକି ରଖିଦେଇଛି ବୋଲି ମୋ ଝିଅ ଚିଡ଼ି ଯାଉଛି କାହିଁକି ମାମା ମିଶାଇକିନା ରଖିଲ ଆଉ ସେ କହିଥିଲା ଅଲଗା ଅଲଗା ରଖିବା ପାଇଁ ମୋର କିନ୍ତୁ ମନେ ନାହିଁ ମୁଁ ଏକାଠି ମିଶାଇକି ରଖିଦେଇଛି ଆଉ ସେ ତା'ର କଲାବେଳେ ମୋତେ ପାଟି କରିଛି କାହିଁକି ମାମା ମିଶାଇକି ରଖିଛ ଆଉ କଞ୍ଚା ଲଙ୍କାଟା ଭୁଲି ଯାଇଥିଲା ଆଉ କଞ୍ଚା ଲଙ୍କା ପକାଇଦେଲା ଆଉ ସିଏ ବି ଭଲ ୟୁପି କରୁଛି ଭଲ ଲାଗେ ସବୁ ନୁଡ଼ଲ୍ସ ସେ ଭଲ କରେ ଆଉ ସବୁ ନୁଡ଼ଲ୍ସର କିନ୍ତୁ ଅଲଗା ଅଲଗା ଟେଷ୍ଟ ଥାଏ ନା ସେଥିପାଇଁ ଭଲ ଲାଗେ ଆଉ ଏଇଟା ବି ବହୁତ ଟେଷ୍ଟି ହେଇଥିଲା ଆଉ ଏ ଭିଡ଼ିଓଟା ମୋର ବହୁତ ଦିନର ବୋଧେ ହେଇଯିବ 30 କି 29 ତାରିଖର ଏଇଟା ଏପ୍ରିଲ 29 କି 30ର ଆଉ ଠିକ୍ସେ ମନେ ପଡ଼ୁନି ଆଉ ସେଇ ଦିନର କାହିଁକିନା ରାସନ ଆଣିବା ପାଇଁ ମୁଁ ଯିବାର ଥିଲା ସେଥିପାଇଁ ଝିଅକୁ ମୁଁ କରିକିନା ତାନେ ଶୀଘ୍ର ଶୀଘ୍ର କାଟିକିନା ମୁଁ ଗଲି ଆଣୁଛି ଆଣିବା ପାଇଁ ରାସନ ଆଣିଲେ ରାସନ ବି ରଖିବାର ଅଛି ଆଉ ଦେଖନ୍ତୁ ଆଉ ସେ ମସଲା ସବୁ ଦେଇଦେଉଛି ଆଉ ତା'ପରେ ଏଠି ଅଣ୍ଡାକୁ ଫଟାଇ ନେଉଛି ଆଉ ଏମିତି କଲେ ବହୁତ ହିଁ ବଢ଼ିଆ ଲାଗୁଛି ନୁଡ଼ଲ୍ସଟା ଆଉ ଆପଣ ଚାହିଁଲେ ସିଝେଇକି କରିପାରିବେ ନହେଲେ ନ ସିଝେଇଲେ ବି ଚଳିବ ଆଉ ଦେଖନ୍ତୁ ଏଠି ଅଣ୍ଡାକୁ ଫଟାଇ ଦେଉଛି ନୁଡ଼ଲ୍ସ କରିବାରେ ବହୁତ ଆଗ୍ରହ ଆଉ ଦେଖନ୍ତୁ ଏଠି ସେ ଗୋଳେଇ ପାରିଲାନି ବେଳେ ମୁଁ ଆସିଲି ଗୋଳେଇଲି ଜମା ଚଲେଇ ପାରେନି ଜମା ଚଲେଇ ହେଉନଥିଲ ପାରିବନି ସିଏ ସେଥିପାଇଁ ମୁଁ ଚଲେଇ ଦେଉଛି ଟିକେ ଟିକେ ଆଉ ସେମାନେ ଯାହା ବି ହେଲେ ଛୋଟ ପିଲା ପ୍ରପର୍ କରିପାରନ୍ତିନି ମୁଁ ସେଥିପାଇଁ ଟିକେ କରିଦେଉଛି ଆଉ ଏଠି ମୁଁ ଭାଜି ଦେଲିନି ପୁରା ହେଇଗଲାଣି ଆଉ ଏବେ ନୁଡ଼ଲ୍ସ ପକାଇଦେବି ଦେଖନ୍ତୁ ନୁଡ଼ଲ୍ସକୁ ପକାଇ ଦେଉଛି ଆଉ ଏ ବ୍ଲଗ୍ ଏ ଭିଡ଼ିଓଟା ମୁଁ କେତେ ଦିନ ପରେ କଲି କିନ୍ତୁ କେଉଁ ଦିନ ଛାଡ଼ିବି ବୋଲି ଜାଣିନଥିଲି ଆଜି ଦେଖିଲି ତ ଭିଡ଼ିଓଟା କରିକି ରଖିଦେଇଛି ସେଥିପାଇଁ ଛାଡ଼ିଦେବି ବୋଲି ଭାବିଲି ତ ମୁଁ ଭଏସ୍ ଓଭର୍ ଦେଇଦେଉଛି ଆଉ ଇଭିନିଂରେ କରିଥିଲି ବି ଭିଡ଼ିଓ ଆଉ ଇଭିନିଂରେ ବି ଭଏସ୍ ଓଭର୍ ଦେଉଛି ସେଥିପାଇଁ ମୁଁ ଗୁଡ଼୍ ଇଭିନିଂ କହିଲି ଫ୍ରେଣ୍ଡସ୍ ଆଉ ମୋତେ କହିବେ କେମିତି ଅଛନ୍ତି ଆପଣମାନେ ସମସ୍ତେ ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ବି କରିଦେବେ ସେୟାର୍ କରିବେ ଆଉ ଦେଖନ୍ତୁ ଏଠି ସବୁ ପ୍ରକାର ସସ୍ ଦେଇଦେଉଛି ସୋୟା ସସ୍ ଟମାଟୋ ସସ୍ ସବୁ ପ୍ରକାର ସସ୍ ଦେଇଦେଉଛି ଆଉ ଏଠି ଲାଷ୍ଟରେ ଟମାଟୋ ସସ୍ ଦେଇଦେଲି ଆଉ ବହୁତ ଟେଷ୍ଟି ହେଇଥିଲା ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି କଲର୍ଟା ବହୁତ ବଢ଼ିଆ ଦେଖାହେଉଛି ବହୁତ ହିଁ ସୁନ୍ଦର ଦେଖାହେଉଛି ତା'ପରେ ମୁଁ ଏଠି ଚଲେଇ ନେବି ସବୁକୁ ମିକ୍ସ କରିଦେବି ଭଲ ଭାବରେ ଆଉ ମିକ୍ସ କରିଦେଲା ପରେ ବହୁତ ତାହେଲେ ସୁନ୍ଦର କଲର୍ ବି ଆସିଯିବ ଦେଖାଯିବ ଆଉ ବହୁତ ହେଇଗଲା କରିସାରିଲିଣି ଦେଖନ୍ତୁ ଆଉ ଏଠି ବାଢ଼ି ଦେଉଛି ଆଉ ଝିଅ ବାଢ଼ି ପାରିବନି ସେଥିପାଇଁ ମୁଁ ବାଢ଼ି ଦେଉଛି ଆଉ ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଗଲା ବହୁତ ବଢ଼ିଆ ଦେଖାଯାଉଛି ଯେମିତି ଲାଗୁଥିଲା ବି ସେମିତି ବଢ଼ିଆ ଟେଷ୍ଟ ଲାଗୁଥିଲା ଆଉ ପୁରା ଚାଉମିନ୍ ଷ୍ଟାଇଲରେ କରିଛି ଆଉ ମୋ ପାଖରେ ଆଜି
କ୍ୟାପ୍ସିକମ୍ କି ଗାଜର ନଥିଲା, ସେଥିପାଇଁ ମୁଁ ପକାଇନି। ଆପଣ ମାନେ ଚାହିଁଲେ କ୍ୟାପ୍ସିକମ୍ ଗାଜର ପକାଇ ପାରିବେ, ଆଉ ପକାଇଲେ ବଢ଼ିଆ ଟେଷ୍ଟି ଲାଗେ। ବାପ ଝିଅକୁ ଦେଇ ଦେଉଛି ଆଗରେ, ତାପରେ ମୁଁ ନେଇଯିବି। ଆଉ ସବୁଦିନ ଚିନ୍ତା ଟିଫିନ୍ ପାଇଁ, କ'ଣ ହବ ଟିଫିନ୍, ସବୁଦିନ ସବୁଦିନ ଚିନ୍ତା। ଆଉ ଲକଡାଉନ ଯେହେତୁ ବାହାରୁ ବି ଆଣିକି ଖାଇ ହେବନି, ସେଥିପାଇଁ ସବୁଦିନ ଚିନ୍ତା କ'ଣ ହବ ଟିଫିନ୍। ଆଉ ଟିକେ ଉପରେ ଟମାଟୋ ସସ୍ ଦେଇଦେଲି, ଏଇ ଦେଖନ୍ତୁ ଜିଓ ମାର୍ଟରୁ ଚାଲି ଆସିଲାଣି ରାସନ ସବୁ। ଆଉ କାଲି ମୁଁ ଯାଇଥିଲି ରାସନ ଆଣିବା ପାଇଁ, ପୁଣି ଆଜି ଜିଓ ମାର୍ଟରୁ ଅଳ୍ପ ଅଳ୍ପ କିଛି ମଗାଇ ଦେଉଛି। ଆଉ ଏପଟେ ରାତିର ବି ମୁଁ ଡାଲମା କରି ନେଉଛି, ସେପଟେ ରାସନଟା ସେମିତି ରଖିଦେଇଛି, କ୍ୱାରେଣ୍ଟାଇନ୍ରେ କିଛି ସମୟ ରହୁ, ତାପରେ ମୁଁ ଖୋଲିବି। ଆଉ ଏତେ ଦେଖନ୍ତୁ ଡାଲମା କରିସାରିଲା ପରେ ଏଠି ଚାଲି ଆସିଲିଣି। ଆଉ କ୍ୱାରେଣ୍ଟାଇନ୍ରେ ରଖିଲା ପରେ ବି ମୁଁ ସାନିଟାଇଜ୍ କରିଦେଉଛି ଟିକେ ଟିକେ, କାହିଁକିନା ସାନିଟାଇଜ୍ ନ କରିକି କିଛି ଜିନିଷ ଖୋଲିବା କଥା ନୁହଁ ଏବେ ଯେଉଁ ସିଚୁଏସନ୍ ହେଲାଣି। ଆଉ ସେପଟେ ଝିଅ କ'ଣ କହୁଛି, ମୁଁ ହସୁଛି, କହୁଛି ମାମା କେତେ ସାନିଟାଇଜ୍ କରୁଛ। ଆଉ ମୁଁ ସେଠି ହସିଲି ସେଥିପାଇଁ। ମୁଁ ଅଳ୍ପ ଜିନିଷ ମଗେଇଛି କାଲି, କିନ୍ତୁ ବହୁତ ସାରା ଜିନିଷ ନେଇ ଆସିଥିଲି। ଆଉ ଆଜି ବି କିଛି ନେଇ ଆସିଥିଲି ଯାଇକି, ଆଉ ସାଙ୍ଗେ ସାଙ୍ଗେ ଗଲି, ସାଙ୍ଗେ କହିଥିଲି ପ୍ୟାକିଂ କରିଦେବେ, ପ୍ୟାକିଂ କରିଦେଇଥିଲେ, କାହିଁକିନା ଆଗକୁ ଲକଡାଉନ୍ ଆସୁଛି, 5 ତାରିଖଠୁ ଲକଡାଉନ୍ ହେଇଯିବ, ସେଥିପାଇଁ ଆଗରୁ ସବୁ ରାସନ ନେଇ ଆସିକି ମୁଁ ଥୋଇ ଦେଉଛି। ଦେଖନ୍ତୁ ସବୁ ନେଇ ଆସିକି ଥୋଇ ଦେଉଛି, ଲୁଣ ଏଠି ସରି କଞ୍ଚା ଲଙ୍କା, ଶୁଖିଲା ଲଙ୍କା କହୁଛି, ଲଙ୍କା ଗୁଣ୍ଡ, ସୋରିଷ, ଆଉ 2 ପ୍ରକାର ସୋରିଷ ମଗାଇଛି, ଗୋଟେ ଛୋଟ ଦାନା ଆଉ ଗୋଟେ ବଡ଼ ଦାନା। ଆଉ ସେଟା ବୁଟ ଡାଲିଟା, ବୁଟ ଡାଲି ନା କାବୁଲି ଚଣା ଏମିତି କ'ଣ ଅଛି ଭିତରେ ମୋର ମନେ ପଡ଼ୁନି। ଆଉ ମଇଦା, ହଁ ସେଟା କାବୁଲି ଚଣା, ସେଟା ବୁଟ। ଆଉ ଏଠି ଘିଅଟା, ଏତିକି ମଗାଇ ଦେଇଥିଲି। ଆଉ ଏଠି ମୁଁ ବିଲ୍ଟା ଚେକ୍ କରି ନେଉଛି, କାହିଁକିନା ସବୁ ଜିନିଷ ବିଲ୍ ସବୁ ଚେକ୍ କରି ନେଲା ପରେ ମୁଁ ସବୁ ଦେଖିଦେଉଛି କାହାର ପ୍ରାଇସ୍ କେତେ। ହେଇ ଦେଖନ୍ତୁ ସବୁ ରାସନ ଆଣିକି ମୁଁ କେମିତି ଥୋଇଦେଇଛି, ଆଉ ଏମିତି 2-3ଟା ଡବା କରିକି ମୁଁ ଥୋଇଦେଇଛି, କାହିଁକିନା ଲକଡାଉନ୍ ହେଇଯିବ, କିଛି ଆଣି ହେବନି। କାହିଁକିନା ଆଣି ହେବ, ଖୋଲା ଅଛି ଦୋକାନ, କିନ୍ତୁ ଗାଡ଼ି ନହେଲେ କେମିତି ଆଣି ହେବ ସେଇଆ, ସେଥିପାଇଁ ସବୁ ଜିନିଷ ନେଇ ଆସିଛୁ। ଆଉ ଆମର ବି ମାସିକା ରାସନ ଏକାଥର ବେଳକୁ ଆସେ, ଆଉ ସେଥିପାଇଁ ଆଉ ନେଇ ଦେଖନ୍ତୁ ସବୁ ସଜେଇକି ରଖିଦେଇଛି। ଆଉ ସବୁ ଦେଖିଦେଉଛି, ଚେକ୍ କରିଦେଉଛି କେଉଁଠି କ'ଣ ରଖୁଛୁ, ଆମମାନଙ୍କ ତ ମନେ ପଡ଼େନି କେଉଁଠୁ କ'ଣ ରଖୁଛୁ, ଆଉ ମୁଁ ତ ଭୁଲିଯାଏ ବାରମ୍ବାର କେଉଁଠି କେଉଁ ଡବାରେ କ'ଣ ରଖିଲି। ଆଉ ଏମିତି ସବୁ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାବାଏ।